ପିପୁଲ, ଦି ପିପୁଲ, ସେ ପିପୁଲ ହଉଛନ୍ତି ଆପଣମାନେ। ସେ ପିପୁଲ ଏ ସଚିବାଳୟରେ, ଏ ବିଧାନସଭାରେ ବସିଥିବା ବ୍ୟବସ୍ଥା ନୁହେଁ। ଏ ସଚିବାଳୟ ଆଉ ଏ ବିଧାନସଭାରେ ଯେଉଁମାନେ କାମ କରନ୍ତି, ସେମାନେ ହଉଛନ୍ତି 5 ବର୍ଷିଆ ଏନ୍ଏମ୍ଆର। 5 ବର୍ଷ ପରେ ସେମାନେ ନିଜର ଯୋଗ୍ୟତାକୁ ନବୀକରଣ କରିବା ପାଇଁ ବାଧ୍ୟ। ଆଉ ଆପଣମାନେ ହଉଛନ୍ତି ଏ ଦେଶର ନାଗରିକ। ଆମ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେ ଅଧିକାର ଆରମ୍ଭ ହଉଛି "We the people of India"। ଯେତେବେଳେ "We the people of India" ରାସ୍ତାରେ ବସିଛନ୍ତି, ସେତେବେଳେ କିଛି ଲୋକ ସଚିବାଳୟରେ ବସିଛନ୍ତି, କିଛି ଲୋକ ବିଧାନସଭାରେ ବସିଛନ୍ତି। ଆଉ ଏ ରାସ୍ତାର ଗୋଟାଏ ପାର୍ଶ୍ୱ ଦେଖାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନକୁ, ଆଉ ଗୋଟାଏ ପାର୍ଶ୍ୱ ଦେଖାଉଛି ଭୁବନେଶ୍ୱର ଓଡ଼ିଶାର ବିଧାନସଭା। ଯୋଉ ବିଧାନସଭାରେ ନିୟମ ତିଆରି ହୁଏ, ଯୋଉ ବିଧାନସଭା ଆଇନ ତିଆରି କରେ ଯେ କେତେ ସହଜରେ ଟ୍ରଙ୍କ ସୁଟକେସ୍ ଧରି ଏ ରାଜ୍ୟର ଶିକ୍ଷିତ ଯୁବକ ଦାଦନ ପାଇଁ ରେଲୱେକୁ ଯାଇପାରିବ, ଟ୍ରେନରେ ବସିପାରିବ। ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଦିନ ଥିଲା ଯେତେବେଳେ ବ୍ୟବସ୍ଥା ନିଷ୍ପତ୍ତି କରିଥିଲା, କେବଳ ଚାଟ ଘର ପିଲା ଚାଟ ଚାଟ ହବ। ଯାହା ପାଖରେ ପଇସା ଅଛି, ଯାହା ପାଖରେ ଧନ ଅଛି, ଯାହା ପାଖରେ ସମ୍ବଳ ଅଛି, ସେଇ ପାଠ ପଢିବ। ସେ ବ୍ୟବସ୍ଥା ଥିଲା ରାଜତନ୍ତ୍ର। ସେ ବ୍ୟବସ୍ଥା ଥିଲା ବ୍ରିଟିଶ ଶାସନର ସମୟ, ଯେତେବେଳେ ଧର୍ମ ଜାତି ଆଧାରରେ ଆମେ ଲୋକଙ୍କୁ ବାଣ୍ଟି ଦଉଥିଲେ। ଦେଶ ସ୍ୱାଧୀନତା ପାଇଛି, ପରିବର୍ତ୍ତନ ହେଇଛି। ଶିକ୍ଷା ନାଗରିକର ମୌଳିକ ଅଧିକାର ଆମ ସମ୍ବିଧାନରେ ସାବ୍ୟସ୍ତ ହେଇଛି। ଏ ଯୋଉ ମୌଳିକ ଅଧିକାର ବୋଲି ଲେଖା ହେଇଛି, ଏ ମୌଳିକ ଅଧିକାରର ଅର୍ଥ ନୁହେଁ ଡ୍ରଇଂ ସାର୍ ମ୍ୟାଥମେଟିକ୍ସ ପଢଉଥିବେ ଆଉ ଯୋଉମାନଙ୍କ ପାଖରେ ସମ୍ବଳ ଅଛି, ତାଙ୍କ ପିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିବେ। ଆପଣମାନଙ୍କ ପାଖରେ ବହୁ ରାସ୍ତା ଥିଲା। ଆପଣମାନେ ବିଭିନ୍ନ ବାଟରେ ଯାଇପାରିଥାନ୍ତେ। କିନ୍ତୁ ଆପଣମାନେ ଯୋଉଦିନ ଶିକ୍ଷିତ ହେଇଛନ୍ତି କିଛି ପିଲାଙ୍କୁ ଶିକ୍ଷା ଦେବା ପାଇଁ, ସେଦିନ ନିଷ୍ପତ୍ତି କରିଛନ୍ତି, ଇଏ ଦେଶର ବଞ୍ଚିତ ବର୍ଗକୁ ମୁଁ ଶିକ୍ଷା ଦେବି, ମୁଁ ଆଲୋକକୁ ଦେଖେଇବି। ଭାରତ ସରକାର ନିଷ୍ପତ୍ତି କରିଛନ୍ତି, ଇଏ ଦେଶର ପଇସା ବାଲା ପିଲାଙ୍କ ବ୍ୟତୀତ ଆଉ କାହାକୁ ପାଠ ପଢେଇ ଦେବି ନାହିଁ। ତେଣୁ ଇଏ ଲଢେଇ ସିଧାସଳଖ ଭାବରେ ଥିଲା ବାଲା ଏବଂ ନଥିଲା ବାଲା ଭିତରେ। ଆପଣମାନେ ଆଗକୁ ଆସିଛନ୍ତି। ଆପଣମାନଙ୍କ ଭଳି କିଛି ବନ୍ଧୁ ଘରେ ଆଉ କିଛି କାମ କରୁଥାଇ ପାରନ୍ତି, କିନ୍ତୁ ଯୋଉମାନେ ଆଗକୁ ଆସିଛନ୍ତି, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ଆଜି ଯୋଉ ଅବସ୍ଥା ହେଇଛି, ଆପଣମାନେ ଟିକେ ବିଚାର କରନ୍ତୁ ତ। ଗାଁରେ ହଳ କରୁଥିବା ଚାଷୀଟିଏ, ଗାଁରେ ପାନ ବିକୁଥିବା ଲୋକଟିଏ, ଗାଁରେ ଗ୍ରୋସରୀ ଦୋକାନ ଖୋଲୁଥିବା ଲୋକଟିଏ, ଏପରିକି ଭୁବନେଶ୍ୱରରେ ହୋମଗାର୍ଡ ଚାକିରି କରୁଥିବା ଲୋକଟିଏ, ରାସ୍ତାରେ ଅଟୋ ଚଲାଉଥିବା ଲୋକଟିଏ, ଆଖୁ ପେଡୁଥିବା ଲୋକଟିଏ, ମୋଚି କାମ କରୁଥିବା ଲୋକଟିଏ, ଦହିବରା ବିକୁଥିବା ଲୋକଟିଏ, ଯୋଉମାନେ ଇଏ ଦେଶର ଅର୍ଥନୀତିକୁ ସମୃଦ୍ଧ କରନ୍ତି, ତାର ପିଲା କିଭଳି ପାଠ ପଢିବ? ତାର ପିଲାକୁ ପାଠ ପଢିବାର ଅଧିକାର ଯୋଉ ସମ୍ବିଧାନ ଦେଇଛି, ତାହା କିଭଳି ପ୍ରଣୟନ ହବ, ସେ ଦାୟିତ୍ୱ ଆପଣମାନେ ନେଇଛନ୍ତି। ସେଇଥିପାଇଁ ରାଜରାସ୍ତାକୁ ଆସିଛନ୍ତି। କିନ୍ତୁ ସରକାର ବୁଝେଇ ଦେଇଛନ୍ତି ଯେ କିଛି ପିଲା ଚାକିରି କରିବା ପାଇଁ ଆସିଛନ୍ତି। ଆପଣମାନେ ଚାକିରି ଚାହିଁଲେ ବିଭିନ୍ନ ବାଟ ଅଛି, କିନ୍ତୁ ଇଏ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଦାୟିତ୍ୱ ନେଇ ଆପଣମାନେ ଆଜି ଆଗକୁ ଆସିଛନ୍ତି। ଇଏ ଭାରତ ବର୍ଷ ଏଭଳି ଏକ ସମୟରେ ଉପନୀତ ହେଇଛି, ଯୋଉଠି ପ୍ରଧାନମନ୍ତ୍ରୀ କହୁଛନ୍ତି, ଗଣେଶଙ୍କର ହାତୀ ମୁଣ୍ଡଟା ପ୍ଲାଷ୍ଟିକ ସର୍ଜରୀ, ଯୋଉଠି ଫିଜିକ୍ସର ଅଧ୍ୟାପକ ମନ୍ତ୍ରୀ ହେଲା ପରେ ରାଫାଏଲ ବିମାନ ତଳେ ଦିଟା ନେମ୍ବୁ ଥୋଇକିରି ଆସୁଛନ୍ତି ଏବଂ ଆଜି ବାହାରୁଛି କୋଟି କୋଟି ଟଙ୍କା ଏ ବିମାନ କିଣା ବିକାରେ ଏମାନେ ଲାଞ୍ଚ ନେଇଛନ୍ତି। ଯୋଉ ଲାଞ୍ଚକୁ ଭୁଆଁ ବୁଲେଇବା ପାଇଁ ଏମାନେ ନେମ୍ବୁ ଦେଖାଉଛନ୍ତି, ତା ବିରୁଦ୍ଧରେ ଆପଣମାନେ ଲଢ଼େଇ କରିବାକୁ ଆସିଛନ୍ତି। ବିଜ୍ଞାନ ସମ୍ମତ ଶିକ୍ଷା ସମସ୍ତେ ପାଇବେ, ସେଥିପାଇଁ ଲଢ଼େଇ କରିବାକୁ ଆସିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ବାଂଲାଦେଶ, ଯାହାକୁ ଭାରତ ସ୍ୱାଧୀନତା ଦେଲା, ଭାରତର ଇଚ୍ଛା ଫଳରେ, ଭାରତର ରାଜନୀତି ଫଳରେ ଯେ ଦେଶ ସ୍ୱାଧୀନତା ପାଇଲା, ସେ ଦେଶ ଆଜି ଭାରତ ବର୍ଷଠୁ 30 ବର୍ଷ ଆଗକୁ ଯାଇ ପହଞ୍ଚି ସାରିଲାଣି। ତାର କାରଣ ହଉଛି, ସେ ଦେଶ ଦ୍ୱାଦଶ ଯାଏଁ ଶିକ୍ଷାକୁ ସରକାର ହାତକୁ ନେଇଛନ୍ତି, ସେ ଦାୟିତ୍ୱ ନେଇଛନ୍ତି। ସରକାର ନିଜ ହାତକୁ ଶିକ୍ଷାର ଦାୟିତ୍ୱ ନେବାକୁ ବାଧ୍ୟ। ସରକାର ଆଜି ଯୋଉ ଏସ୍ ଏସ୍ ରେ ବସିଛନ୍ତି, କି ସମ୍ବେଦନହୀନ ସରକାର! ପିଲାମାନେ ଥଣ୍ଡା ରାତିରେ ବସିବେ, ଟେଣ୍ଟ କିଏ ପକେଇ ପାରିବେନି, ଅନୁମତି ନେଇପାରିବେନି। ଆଜି ତ କଣ ପାଣି ଗାଡ଼ି ଆସିଛି। ବର୍ଷ ବର୍ଷ ଧରି, ମାସ ମାସ ଧରି ଏଠି ବସିବେ, ପାଣି ଗାଡ଼ିଟା ବି ସରକାର ଦେବେ ନାହିଁ। ନିଜ ପଇସାରେ ଆସିଛି। ଆଜି ଆପଣମାନେ ପାଣି ଗାଡ଼ି ଆଣିଛନ୍ତି ନିଜେ ପଇସା ଦେଇକି, ସରକାର ପାଣି ମଧ୍ୟ ଦେବେ ନାହିଁ। ଆମେ ଏ ଦେଶର ନାଗରିକ। ଆମେ ଏଇଭଳି ଆମ ନାଗରିକ ଅଧିକାରକୁ ସାବ୍ୟସ୍ତ କରିବା। ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି, ସିଂହ ବସିଲେ ହରିଣ ଡେଇଁକି ତା ପାଟିରେ ବସେନି। ସେ ଅଧିକାର ଆପଣଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ, ଛଡ଼େଇ ଆଣିବାକୁ ପଡ଼ିବ। ସରକାର ବିଭିନ୍ନ ବିଭାଜନ କରିଛନ୍ତି। କେତେ ପ୍ରକାର କାଟାଗୋରୀର ଶିକ୍ଷକ, ବଣି, ପାରା, ବଗ, ବ୍ଲକ ଗ୍ରାଣ୍ଟ, ଅମକ ସମକ, ହେନ୍ ଟେନ୍ ଭିକି ଭଗ, କେତେ କାଟାଗୋରୀର ସ୍କୁଲ। ଯାହା ଯିଏ ପଇସା ଆପଣ ବିଡ଼ି ଟିକେ କିଣିଲେ, କିଆସିନି କିଣିଲେ, ଲୁଣି ଟିକେ କିଣିଲେ, ଲୁଣ ଟିକେ କିଣିଲେ, ଚାଉଳ କିଣିଲେ, ତେଲ ପକେଇଲେ, ଯୋଉ ଟିକସ ଦଉଛନ୍ତି ପେଟରୁ କାଟିକି ନିଜ ରୋଜଗାରରୁ, ସେଇଥିରେ ଏମାନଙ୍କ ଫାଟ ଫଟାଳି ଚାଲିଛି, ସେଇଥିରେ ବ୍ୟାରିକେଡ ତିଆରି ହଉଛି, ସେଇଥିରେ ଦରମା ମିଳୁଛି ପୋଲିସ କର୍ମଚାରୀଙ୍କୁ, ଯୋଉମାନେ ଆପଣଙ୍କୁ ସୁରକ୍ଷା ଦଉଛନ୍ତି। ଯୋଉ ପୋଲିସ କର୍ମଚାରୀ ମାନେ ଏଠି ଠିଆ ହେଇକି ଆପଣଙ୍କୁ ସୁରକ୍ଷା ଦଉଛନ୍ତି, ସେମାନେ ତାଙ୍କ ପିଲାକୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢେଇ ପାରିବେ ତ? ଯଦି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲା ନ ପଢିବ, ତେବେ ଭାରତ ବର୍ଷର ଭବିଷ୍ୟତର ନାଗରିକ ହେବା ସହଜ ନୁହେଁ, ସମ୍ଭବ ନୁହେଁ। ଇଏ ହେଉଛି ଆଜିର ଅବସ୍ଥା। ସରକାର ବ୍ୟବସ୍ଥା କରିଛନ୍ତି ପିଲାକୁ ସେଇଭଳି ସ୍କୁଲରେ, ତାଙ୍କ ପିଲାଙ୍କୁ, ବାବୁମାନଙ୍କ ପିଲାଙ୍କୁ, ଯୋଉମାନଙ୍କୁ ପେଟରୁ ପଇସା କାଟିକି ଆପଣମାନେ ତିଆରି କରିବେ, ସେ ବ୍ୟବସ୍ଥା ଭିତରେ ତିଆରି ହେଉଥିବା ପିଲାଙ୍କୁ, ଯୋଉମାନେ ଅନ୍ୟୁନ ମାସକୁ 50,000 ଟଙ୍କା ପାଆନ୍ତି, ଯୋଉମାନଙ୍କ ପ୍ରତି କିଲୋମିଟର ପାଇଁ 20 ଟଙ୍କା ଥୁଆ ହେଇଛି ଗସ୍ତ କରିବା ପାଇଁ, ଯୋଉମାନଙ୍କ ଦେହରେ ପବନ ବାଜିଯିବ ବୋଲି ତାଙ୍କ ଘରେ ଏସି ଦିଆ ହେଇଛି, ଝାଳ ବାହାରିଯିବ, ଝାଳ ବାହାରିବ ନାହିଁ ବୋଲି ଯୋଉମାନେ ବ୍ୟବସ୍ଥା କରିଛନ୍ତି, ସେମାନଙ୍କ ପିଲା ଆପଣଙ୍କ ଗାଁ ସ୍କୁଲରେ ପାଠ ପଢ଼ନ୍ତି ନାହିଁ। ଇଏ ହେଉଛି ଅସଲ ସମସ୍ୟା। ଏବଂ ଆଗକୁ ସରକାର ନିଷ୍ପତ୍ତି କରିଛନ୍ତି କେତେ ଦୂର ପିଲାଙ୍କୁ ପାଠ ପଢ଼େଇବେ ନାହିଁ। ଯାହା ପାଖରେ ପଇସା ନାହିଁ, ସେ ପାଠ ପଢ଼ିପାରିବ ନାହିଁ, ତା ପିଲା କୋଚିଂ ସେଣ୍ଟର ଯାଇପାରିବ ନାହିଁ, ତା ପିଲା ଇଞ୍ଜିନିୟରିଂ ପାଇପାରିବ ନାହିଁ, ତା ପିଲା ମେଡିକାଲ ପାଇପାରିବ ନାହିଁ। ଇଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେଲେ ସାର୍ବଜନୀନ ଶିକ୍ଷାର ଆବଶ୍ୟକତା ଅଛି। ଏବଂ ଯେଉଁ ସାର୍ବଜନୀନ ଶିକ୍ଷା ଆରମ୍ଭ ହୁଏ ପ୍ରାଥମିକ ଶିକ୍ଷା। ସରକାର ଏବେ ଗୋଟେ ତାମସା କରିଛନ୍ତି, ନୂଆ ମଡେଲ ସ୍କୁଲ, ହାଇସ୍କୁଲ ତିଆରି, କିଛିଟା ସ୍କୁଲ ହବ, ରଙ୍ଗ ଦିଆହବ ଏବଂ ତାକୁ ପିପିପି ମୋଡରେ କିଭଳି ଭାବରେ ଘରୋଇ ଶିକ୍ଷାନୁଷ୍ଠାନକୁ ବିକ୍ରି କରିଦିଆଯିବ। ଇଏ ହେଉଛି ଅବସ୍ଥା। ଏବଂ ପିଲାମାନଙ୍କୁ 2500, 3000 ଟଙ୍କାରେ ଯଦି କୋଉଠି ଦରମା ଦେବେ, ଇଏ ହେଉଛି ସରକାରଙ୍କର ବଡ଼ପଣ। ଇଏ ହେଉଛି ପ୍ରାଇଭେଟ ସ୍କୁଲର ଅବସ୍ଥା। ଏବଂ ସେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିବା ପିଲା ଗୋଟେ ଜାଗାରେ ସୂର୍ଯ୍ୟ କ'ଣ ବୁଝୁଥିବ, ଆଉ ଗୋଟେ ଜାଗାରେ ତା ବାପା ମାଆଙ୍କୁ ଡକେଇ ସେ ସ୍କୁଲର ପ୍ରଧାନ ଶିକ୍ଷକ ହନୁମାନ ମହାଯଜ୍ଞ କରୁଥିବ। ଇଏ ଶିକ୍ଷା ବ୍ୟବସ୍ଥା ଭିତରେ ନା ଦେଶର ପରିବର୍ତ୍ତନ ହେବ, ନା ବ୍ୟବସ୍ଥାର ପରିବର୍ତ୍ତନ ହେବ। ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆପଣମାନେ ଆଜି ଏଠି ବସିଛନ୍ତି। ବିଶ୍ୱର 300, 400 ନମ୍ବର ଭିତରେ ଭାରତ ବର୍ଷର ଗୋଟାଏ ଶିକ୍ଷାନୁଷ୍ଠାନ ଆସୁନାହିଁ। ଏବଂ ଯୋଉ ଦେଶର ଚାରିଟା, ପାଞ୍ଚଟା, ଛଅଟା, 30ଟା ଶିକ୍ଷାନୁଷ୍ଠାନ ଆସୁଛି, ଆପଣମାନେ ଇଣ୍ଟରନେଟ୍ ଖୋଲି ଦେଖି ନିଅନ୍ତୁ, ସେ ଦେଶମାନଙ୍କରେ ଦ୍ୱାଦଶ ଯାଏଁ ଶିକ୍ଷା ସମସ୍ତଙ୍କୁ ସମାନ ପ୍ରକାର, ବାଧ୍ୟତାମୂଳକ ଏବଂ ସରକାରୀ ଦାୟିତ୍ୱ। ଯେ ପର୍ଯ୍ୟନ୍ତ ଶିକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା ସରକାର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଅବ୍ୟାହତ ରହିବ। ଆପଣମାନେ ଯିବେ, ଆଉ କିଏ ଆସିବେ, ଆଉ କିଏ ଆଗରୁ ବସିଥିଲେ। ଇଏ ଲଢ଼େଇ ଚାଲିଛି, ଇଏ ଲଢ଼େଇ ଚାଲିବ। କିନ୍ତୁ ଆପଣମାନେ ଯଦି ଭାବୁଛନ୍ତି ଯେ ଆମେ ଚାକିରି କରିବାକୁ ଆସିଛୁ, ତାହେଲେ ପ୍ରଥମ ଭ୍ରାନ୍ତି ଆପଣମାନଙ୍କ ଭିତରେ ଅଛି। ସେ ଭ୍ରାନ୍ତି ଦୂର କରନ୍ତୁ। ଓଡ଼ିଶାର, ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ମୁଁ ଆସିଛି। ଆଜି ଯେଉଁମାନେ ଏଠି ବସିଛନ୍ତି, ସେମାନେ ସରକାରୀ ବ୍ୟବସ୍ଥାରେ ପାଠ ପଢ଼ିକି ଆସିଛନ୍ତି। କେହି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପାଠ ପଢ଼ିଥିବା ଲୋକ ଏଠି ଏମଏଲଏ, ଏମପି ହେଇକି ଆସି ବସିନାହାନ୍ତି। ସମସ୍ତେ ସରକାରୀ ବ୍ୟବସ୍ଥା ଭିତରୁ ପାଠ ପଢ଼ିକି ଆସିଛନ୍ତି। ଇଏ ସରକାରୀ ବ୍ୟବସ୍ଥା ଆପଣମାନଙ୍କୁ ଭବିଷ୍ୟତର ଅଂଶୀଦାର କରିବା ପାଇଁ ଦେଶରେ ଗୋଟାଏ ବାଟ ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥା, ସମସ୍ତଙ୍କ ପାଇଁ ସମାନ ଶିକ୍ଷା। ମୌଳିକ ଶିକ୍ଷା ତ ଅଧିକାର ବୋଲି ସମ୍ବିଧାନ କହିଲା। ତେବେ ସେ ଅଧିକାର କ'ଣ ଦେଖିବାକୁ ହେଲେ ଓଡ଼ିଶାକୁ ଆସି ଏ ଜାଗାକୁ ଦେଖିବାକୁ। ଇଏ ହେଉଛି ଆମ ଦେଶର ମୌଳିକ ଶିକ୍ଷା ଅବସ୍ଥାର ବ୍ୟବସ୍ଥା। ଏବଂ ଯଦି ବା ସରକାର ଚାକିରି ଦେବେ, ସେ ପୁଣି ଅଛି 6 ବର୍ଷ ଯାଏଁ ଗତି ପକେଇବ। ତେଣୁ ଇଏ ଲଢ଼େଇ କେବଳ ଚାକିରି ପାଇଁ ଲଢ଼େଇ ନୁହଁ। ଇଏ ଲଢ଼େଇ ହେଉଛି ଶିକ୍ଷାର ଆଲୋକ ବର୍ତ୍ତିତା ଲଢ଼େଇ ଦେଖେଇବା ପାଇଁ ଲଢ଼େଇ, ପ୍ରାଥମିକ ଶିକ୍ଷା ବଞ୍ଚେଇବା ପାଇଁ ଶପଥ ନେବାର ଦିନ ଇଏ। ଇଏ ଶପଥ ନେବାର ଦିନ। ଯୋଉ ବ୍ୟବସ୍ଥା ଭିତରେ ମୋ ବାପା ପାଠ ପଢ଼ିଥିଲା, ଯୋଉ ବ୍ୟବସ୍ଥା ଭିତରେ ମୋ ଜେଜେ ବାପା ପାଠ ପଢ଼ିଥିଲା, ସେ ବ୍ୟବସ୍ଥା ମୁଁ ତିଆରି କରିବି। ଆମ ଗାଁର, ମୋ ସହରର, ମୋ ସାହିର ଏତିକି ଲୋକଙ୍କୁ ଶିକ୍ଷିତ କରାଇବି ଏବଂ ତାଙ୍କର ଉତ୍ତରଣ କରାଇବି। ସେ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଆପଣମାନେ ଏଠି ବସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଇନକଲାବ ଜିନ୍ଦାବାଦ।